ସତ୍ୟମ୍ ବ୍ରୁୟାତ୍ ପ୍ରିୟମ୍ ବ୍ରୁୟାତ୍, ମା ବ୍ରୁୟାତ୍ ସତ୍ୟମ୍ ଅପ୍ରିୟମ୍। ଅର୍ଥାତ୍ ସତ୍ୟ କହିବ, କିନ୍ତୁ ଶ୍ରୋତାଙ୍କୁ ଭଲ ଲାଗିଲା ଭଳି ସତ୍ୟ କହିବ, ଅପ୍ରିୟ ସତ୍ୟ କହିବ ନାହିଁ। ପୂର୍ବରୁ ବାଚାଳତା ସମ୍ପର୍କରେ କେତେକ ଅତ୍ୟାବଶ୍ୟକ କଥା କୁହାଯାଇଥିଲା, କିନ୍ତୁ କଥା ସରିନାହିଁ। ଅନେକ ଏ ପ୍ରାଚୀର କାହାଣୀଟି ଜାଣିଥିବେ। ଜଣେ ବାଳକ ରାଜପୁତ୍ର ମୋଟେ କଥା କହୁନଥାନ୍ତି। ରାଜା ରାଣୀ ସେ ପାଇଁ ବଡ଼ ଦୁଃଖିତ। ଦିନେ ରାଜପୁତ୍ର ନିଛାଟିଆ ଉଦ୍ୟାନରେ ବସିଛନ୍ତି। ପକ୍ଷୀଟିଏ ରାବିବାକୁ ଲାଗିଲା। ଜଣେ ଶିକାରୀ ସେ ରାବ ଦ୍ୱାରା ଆକୃଷ୍ଟ ହୋଇ ତୀର ମାରି ପକ୍ଷୀଟିକୁ ଖସାଇ ଆଣିଲା। ରାଜପୁତ୍ର ପକ୍ଷୀଟିକୁ ଆଉଁସ ଦେଇ କହିଲେ, ତୁ କଥା କହିଲୁ କାହିଁକି? ରାଜପୁତ୍ରଙ୍କ ଦେହରକ୍ଷୀ ଦୌଡ଼ି ଯାଇ ଉତ୍ଫୁଲ୍ଲ କଣ୍ଠରେ ରାଜାଙ୍କୁ ଖବର ଦେଲା। ରାଜା ଏବଂ ସଭାସଦମାନେ ଉଦ୍ୟାନ ଭିତରୁ ଦୌଡ଼ି ଆସିଲେ। ସେତେବେଳକୁ ରାଜପୁତ୍ର ପୂର୍ବ ଭଳି ନିର୍ବାକ। ରାଜା ଦେହରକ୍ଷୀ ଉପରେ କ୍ରୁଦ୍ଧ ହୋଇ ସେ ମିଛ କହିଛି ବୋଲି ଭାବି ତାର ପ୍ରାଣଦଣ୍ଡର ଆଦେଶ ଦେଲେ। ଦେହରକ୍ଷୀ ବିଚାରା କାନ୍ଦି କାନ୍ଦି ରାଜପୁତ୍ରଙ୍କୁ ନେହୁରା ହେଲା, ସେ ଯେ ମିଛ କହିନାହିଁ ଏତିକି ପ୍ରମାଣିତ ହେଉ। ରାଜପୁତ୍ର ପାଟି ଖୋଲିଲେ, ବାବୁ, ତୁ କଥା କହୁଥିଲୁ କାହିଁକି? ଦେହରକ୍ଷୀ ରକ୍ଷା ପାଇଗଲା, କିନ୍ତୁ ରାଜପୁତ୍ର ଏହାପରେ ସନ୍ନ୍ୟାସ ନେଇ କୁଆଡ଼େ ଚାଲିଗଲେ। ଆଜିର ପରିପ୍ରେକ୍ଷୀରେ ଆମକୁ ଗଳ୍ପଟି ଅବାସ୍ତବ ମନେ ହେବା ସ୍ୱାଭାବିକ। ଆମେ କେହି କଥା ନ କହି ରାଜପୁତ୍ରଙ୍କ ଭଳି ନିରାପଦ ଜୀବନଯାପନ କରିପାରିବା ନାହିଁ। କିନ୍ତୁ ଗଳ୍ପଟି ଗୋଟାଏ ବିଶେଷ ସତ୍ୟ ପରିବେଷଣ କରୁଛି। ତାହା ହେଲା କଥା କହିବାର ବିପଦ। ପକ୍ଷୀ ପାଟି ଖୋଲି ନଥିଲେ ଶିକାରୀର ଦୃଷ୍ଟି ଆକର୍ଷଣ କରିନଥାନ୍ତା। ଦେହରକ୍ଷୀ କଥା କହିନଥିଲେ ପ୍ରାଣଦଣ୍ଡ ପାଇନଥାନ୍ତା। ଅବଶ୍ୟ ସେ ଅଳ୍ପକେ ବର୍ତ୍ତିଗଲା। ସମ୍ପୂର୍ଣ୍ଣ ନୀରବତା ଅବାସ୍ତବ, କିନ୍ତୁ ଯଥାସମ୍ଭବ ନୀରବତା ବାସ୍ତବ। ଆମକୁ କୁହାଯାଇଛି, ସତ୍ୟମ୍ ବ୍ରୁୟାତ୍ ପ୍ରିୟମ୍ ବ୍ରୁୟାତ୍, ମା ବ୍ରୁୟାତ୍ ସତ୍ୟମ୍ ଅପ୍ରିୟମ୍। ଅର୍ଥାତ୍ ସତ୍ୟ କହିବ, କିନ୍ତୁ ଶ୍ରୋତାକୁ ଭଲ ଲାଗିଲା ଭଳିଆ ସତ୍ୟ କହିବ, ଅପ୍ରିୟ ସତ୍ୟ କହିବ ନାହିଁ। ଏହି ଉପଦେଶରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା ନାହିଁ ଯେ ଅପ୍ରିୟ ସତ୍ୟ ନ କହିବାର ଅର୍ଥ ସତ୍ୟ ଗୋପନ କରିବା। ଏ କଥାଟି ଆମ ବ୍ୟବହାରିକ ଜୀବନଯାତ୍ରା ପାଇଁ କୁହାଯାଇଛି। ବହୁ ସମୟରେ ଆବଶ୍ୟକ ନଥାଇ ଆମେ କଥା କହୁ, କଥାଟି ତଥ୍ୟ ଦୃଷ୍ଟିରୁ ସତ୍ୟ ହେଲେ ମଧ୍ୟ। ଜଣେ ବୟସ୍କ ବ୍ୟକ୍ତିଙ୍କ ସହ ତାଙ୍କ ଆତ୍ମୀୟ ଝିଅଟିଏ ଆସି ତା ନବବିବାହିତ ସ୍ୱାମୀ ସହ ପରିଚୟ କରାଇଦେଲା। ଯୁବକଟି ଟିକିଏ ଦୂରେଇ ଯିବା ମାତ୍ରେ ବୟସ୍କ ଗାର୍ଡିଆନଟି କହିଲେ, ଆରେ ମିଲୁ, ତୋତେ ଆଉ ବର ମିଳିଲେ ନାହିଁ? ଏଇ ଟେରା ଆଖିଆ ଅଧା ଚନ୍ଦା ଟୋକାଟିକୁ ପସନ୍ଦ କଲୁ? ଝିଅଟି ନିଜକୁ ସମ୍ଭାଳି ନେଇ ନମ୍ର ଭାବରେ କହିଲା, ଆଜ୍ଞା, ସେ ଯୁବକ ଟେରା ଏବଂ ଅଧା ଚନ୍ଦା, ଏହା ସତ୍ୟ, କିନ୍ତୁ ତାହା ହିଁ ତାଙ୍କ ପରିଚୟ ବୋଲି ଭାବିବା କହିବା ପ୍ରଚଣ୍ଡ ମୂର୍ଖତା ଛଡ଼ା କ'ଣ ହୋଇପାରେ? ଗାର୍ଜିୟନ ମହାଶୟ ସଚେତନ ବା ଅବଚେତନ ଭାବରେ ଏହା ହିଁ କହି ଝିଅକୁ ଖୁସି କରିବାକୁ ଚାହୁଁଥିଲେ ଯେ ଝିଅଟି ସୁନ୍ଦରୀ। ସେ ଭାବିଲେ ନାହିଁ ଯେ ଶାରୀରିକ ଦୋଷ ଦୁର୍ବଳତା ତୁଳନାରେ ସହସ୍ର ଗୁଣ ଅଧିକ ସୌନ୍ଦର୍ଯ୍ୟ ଜଣଙ୍କର ସ୍ୱଭାବ ଚରିତ୍ରରେ ଥାଇପାରେ। ତା ଛଡ଼ା ଏଭଳି ମନ୍ତବ୍ୟ ଦ୍ୱାରା ସେ କାହାର କି ପ୍ରକାର ଉପକାର ସାଧନ କଲେ? କିନ୍ତୁ ଏହି ଧରଣର ଲୋକଙ୍କୁ ଯଦି ଆପଣ କହିବେ ସେମିତି ମନ୍ତବ୍ୟ ଦେବା ଅନୁଚିତ ହେଲା, ସେ ତତ୍କ୍ଷଣାତ୍ ଗର୍ବରେ କହିବେ, ମୁଁ ଛଳନାପୂର୍ଣ୍ଣ କଥା କହିବାକୁ ଭଲ ପାଏନି, ହକ୍ କଥା କହେ। ଝିଅଟି ଯଥେଷ୍ଟ ସାଧାରଣ ଜ୍ଞାନ ସମ୍ପନ୍ନ ଏବଂ ଉଦାର ହୋଇଥିଲେ ବୟସ୍କ ଭଦ୍ରଲୋକଙ୍କ କଥାରେ ଆହତ ଅନୁଭବ କରିବ ନାହିଁ। କିନ୍ତୁ 100ରେ 90 ଜଣ ଏହା ପରେ ସେ ଭଦ୍ରଲୋକଙ୍କ ପ୍ରତି ସର୍ବନିମ୍ନ ସମ୍ମାନ ହରାଇ ବସିବେ। କୁହାଯାଇଛି, ଧନୁ ତୀର ଏବଂ ବାକ୍ୟବାଣ ଥରେ ପ୍ରୟୋଗକାରୀଙ୍କଠୁ ବାହାରିଗଲେ ଆଉ ତାକୁ ଅଟକାଇ ହେବ ନାହିଁ କିମ୍ବା ତାର ଫଳକୁ ବିଫଳ କରିହେବ ନାହିଁ। କବି ଓ ଭାବୁକ ରବର୍ଟ ଫ୍ରଷ୍ଟଙ୍କର ଗୋଟିଏ ଉକ୍ତି ସ୍ମରଣୀୟ, "Half the world is composed of people who have something to say and can't say, and other who have nothing to say and keep on saying it." ପୃଥିବୀର ଅଧା ଅଧିକଙ୍କର କିଛି କହିବାକୁ ଥାଏ, କିନ୍ତୁ ସେମାନେ କହିପାରନ୍ତି ନାହିଁ ଏବଂ ବାକି ଅଧା ଅଧିକଙ୍କର କିଛି କହିବାର ନଥାଏ, କିନ୍ତୁ କହି ଚାଲନ୍ତି। କଥାବାର୍ତ୍ତାରେ ସଂଯମ ଖାଲି ଆମକୁ ଅନେକ ଅପ୍ରତ୍ୟାଶିତ ବିପଦରୁ, ଅନେକ ଅସୁନ୍ଦର ପରିସ୍ଥିତିରୁ ନିରାପଦ ରଖେ ସେତିକି ନୁହେଁ, ସେଭଳି ଅଭ୍ୟାସ ଆମ ବ୍ୟକ୍ତିତ୍ୱର ମର୍ଯ୍ୟାଦା ବଢ଼ାଏ, ଆମ ନିଜ ଭିତରେ ସ୍ୱସ୍ତି ଏବଂ ଆତ୍ମବିଶ୍ୱାସ ବଢ଼ାଏ। ପରୀକ୍ଷା କରି ଦେଖନ୍ତୁ। ଗୋଟିଏ ଏମିତି କଥା କହିବାକୁ ଯାଉଥିବେ ଯାହା ଅତ୍ୟାବଶ୍ୟକ ନୁହେଁ। କି ସୁଖକର ନୁହେଁ। ଖାଲି ନିଜ ଜ୍ଞାନର ବା ଚାତୁର୍ଯ୍ୟର ବା ବିଚକ୍ଷଣତାର ପରିଚୟ ଦେବା ନିମନ୍ତେ କିମ୍ବା ଅନ୍ୟ କାହାର ନ୍ୟୁନତା ଦର୍ଶାଇବା ନିମନ୍ତେ ସେତେକ କହି ପକାଇବାର ଉତ୍ସାହ ଆସୁଛି। କିନ୍ତୁ ଆପଣ କହିବାରୁ ନିଜକୁ ବିରତ ରଖିବେ। ଆପଣଙ୍କର ନିଜର କିଛି ପ୍ରାଣଶକ୍ତିର ଅପଚୟ ହେଲା ନାହିଁ ବୋଲି ଆପଣ ନିଜେ ଅନୁଭବ କରିପାରିବେ। ନିଜର ଏତେକ ସଂଯମ ଶକ୍ତି ପ୍ରୟୋଗ କରିପାରିଲେ ଧୀରେ ଧୀରେ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଶ୍ରୋତାମାନେ ଆମ କଥାକୁ ଅଧିକ ମୂଲ୍ୟ ଦେବେ ଏବଂ ତାହା ଦ୍ୱାରା ପ୍ରଭାବିତ ହେବେ।